ଇଏ ହେଉଛି ବହୁତ ନିତିଦିନିଆ ଜୀବନର ଇଏ ଗୋଟେ ଆଜିକାଲିର ଗୋଟେ ରେଗୁଲାର କାହାଣୀ ଇଏ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଯାହା ବି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ବିଗତ 6-7 ଦିନ ହେବ ଟିଭି ମାଧ୍ୟମରେ ଗଣମାଧ୍ୟମରେ ୟୁଟ୍ୟୁବରେ ଯାହା ସବୁ ଦେଖୁଛୁ ଦୁଇ ଜଣ ଯାକ ବହୁତ ସୁନାମଧନ୍ୟ ଅଭିନେତା ଅଭିନେତ୍ରୀ ଆଉ ଓଡ଼ିଆ ସିନେମା ଜଗତର ଦୁଇ ଜଣ ଯାକ ଭଲ ଆର୍ଟିଷ୍ଟ ଆଉ ଆସେଟ୍ ମଧ୍ୟ ମୁଁ କିଛିଟା ଜିନିଷ ଦେଖିଲି ମୁଁ କହିଲି କି ପର୍ଟିକୁଲାର ମୋତେ ଯାହା ଫିଲ୍ ହେଲା କି ଖାଲି ଅଭିନେତ୍ରୀଙ୍କ ଉପରେ ବହୁତ ଆଟାକ୍ ହେଉଛି ମାନେ ସେଇଟା ବହୁତ ଆଶ୍ଚର୍ଯ୍ୟ ଜିନିଷ ଆଉ ଏଇସବୁ ଜିନିଷ ଯାହା ବି ହେଇଛି ଏବେ ଇଏ ବହୁତ ରେଗୁଲାର ଜିନିଷ ଆଜ୍ଞା ଇଏ ଜୀବନରେ ମାନେ ମୋ ଦୈନନ୍ଦିନ ଜୀବନରେ ବହୁତ ଏମିତି ଜିନିଷ ହେଉଛି ଯାହାକି କେବେ ଲୋକଲୋଚନକୁ ଆସେନି ଆଉ ସାଧାରଣତଃ କଳାକାରଙ୍କ ଜୀବନରେ ବହୁତ ସାରା ସଂଘର୍ଷ ଥାଏ ସେ ସଂଘର୍ଷ ଭିତରେ କେତେବେଳେ ଗୋଟେ ପିଲାଳିଆମି ଥାଏ କେତେବେଳେ ସାଙ୍ଗସାଥି ଜିନିଷ ଥାଏ କେତେବେଳେ ଭୁଲ ବୁଝାମଣା ଥାଏ କିନ୍ତୁ ଇଏ ଯାହା ସବୁ ଦେଖୁଛି ମୁଁ ବିଗତ 6-7 ଦିନ ହେବ ଟିଭିରେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ସମସ୍ତେ କାହିଁକି ଜଣଙ୍କୁ ଆଟାକ୍ କରୁଛନ୍ତି ମୁଁ ସେଇଟା ବୁଝିପାରୁନି ଆଣ୍ଡ ମୁଁ କିଛି ପିଲାମାନଙ୍କୁ କହିବି ଯେଉଁମାନେ ଓଡ଼ିଶାର ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ମତ ଦେଉଛନ୍ତି ଟିଭିରେ ଟିକିଏ ଶାଳୀନତା ରକ୍ଷା କରନ୍ତୁ ବହୁତ ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି ଆପଣ ପର୍ସନାଲି କାହାକୁ ଜାଣିନାହାନ୍ତି ସେତେ ପାଖରୁ ତ ସେଇ ଟାଇପ୍ର କଥାବାର୍ତ୍ତା ସେଇ ଟାଇପ୍ର କଥାଗୁଡ଼ାକ ସିଏ ଯାହା ହେଲେ ବି ଜଣେ ଅଭିନେତ୍ରୀ ଆଉ ଜଣେ ଅଭିନେତା ତ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଇଣ୍ଡଷ୍ଟ୍ରିରେ ଆସିଛନ୍ତି ସେମାନେ ପ୍ରୁଫ୍ କରିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇଥିପାଇଁ ସେମାନେ କାମ କରୁଛନ୍ତି ଆଜି ତ ସେମାନଙ୍କ ବିଷୟରେ ଆମେ ଯେତେବେଳେ ବି କ'ଣ ଗୋଟେ କହିଦେଉଛୁ ଏତେ ପବ୍ଲିକ୍ ପ୍ଲାଟଫର୍ମରେ ଏତେ ଓପନ୍ଲି ସେମିତି କୁହନ୍ତୁନି ଆଉ ଟିକିଏ ଶାଳୀନତା ରକ୍ଷା କରନ୍ତୁ କାହିଁକିନା ଯାହା ହେଲେ ବି ମୁଁ ଯେତିକି ଜାଣିଛି ଗୋଟେ ଝିଅ ପିଲା ବିଷୟରେ ଆମେ ଯେତେବେଳେ କହିବା ଆମେ ଟିକିଏ ଶାଳୀନତା ରକ୍ଷା କରିବା ନିହାତି ଦରକାର ଆଉ ବାବୁଶାନ୍ତ ସମସ୍ତେ ଜାଣିଛନ୍ତି ଜଣେ ଭଲ ଅଭିନେତା ଓଡ଼ିଆ ଫିଲ୍ମର ସୋ କଲ୍ଡ ସୁପରଷ୍ଟାର ଆଉ ପ୍ରକୃତି ବି ଜଣେ ବହୁତ ଭଲ ଅଭିନେତ୍ରୀ ଭଲ କାମ କରୁଛନ୍ତି ବମ୍ବେରେ ବି ବହୁତ ଭଲ କାମ କରୁଛନ୍ତି ମୁଁ ନିଜେ ପର୍ସନାଲି ଜାଣିଛି ଆଉ ଯାହା ବି ସବୁ ଘଟିଛି ବଡ଼ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଲାଗୁଛି ଦୁଃଖ ଲାଗୁଛି କି ଏ ଜିନିଷଟାକୁ ଯେମିତି ଗଣମାଧ୍ୟମରେ ପ୍ରେଜେଣ୍ଟ କରାହେଉଛି ତାଦ୍ୱାରା ବହୁତ କ୍ଷତି ହେଉଛି ପର୍ସନାଲି ବହୁତ କ୍ଷତି ହେଉଛି ଦୁଇ ଜଣଙ୍କର ଆର୍ଟିଷ୍ଟଙ୍କର ତିନି ଜଣଙ୍କର କ୍ଷତି ହେଉଛି ଏଠି ମୁଁ ତ ସେଇଟା କହିବିନି ଖାଲି ଆର୍ଟିଷ୍ଟମାନଙ୍କର ଏ ତିନି ଜଣ ଯେଉଁ କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କ ଉପରେ ଇମ୍ପାକ୍ଟ ପଡ଼ିବ ପଡ଼ୁଛି ମଧ୍ୟ ତ ତା ଉପରେ ଟିକିଏ ଶାଳୀନତା ରକ୍ଷା କରନ୍ତୁ ଆଉ ବେଶୀ କିଛି କହିବିନି ଆପଣ କ'ଣ ଭାବୁଛନ୍ତି ଖାଲି ମାନେ ପ୍ରକୃତିର କିଛି ଭୁଲ ନାହିଁ ବାବୁଶାନ୍ତ ନାଇଁ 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 ସେମିତି ଭୁଲ ଠିକ୍ ବିଚାର କରିବାକୁ ମୁଁ କେହି ନୁହଁ ବଟ୍ ମୁଁ ଯେତିକି ଜିନିଷ ଦେଖିଲି ଯେତିକି ଜିନିଷ ମୁଁ ଅବଜର୍ଭ କଲି ଆଉ ଯାହା ମୁଁ ଦେଖିଲି ଯାହା ସବୁ ଘଟଣା ଘଟିଲା ବଡ଼ ଦୁଃଖଦାୟକ ଏଠି ଭୁଲ ଠିକ୍ର ଜଜ୍ମେଣ୍ଟ ମୁଁ ତ ଦେଇପାରିବିନି ଫିଲହାଲ କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଜାଣିନି ବଟ୍ ଏତିକି କହିବି ଗଣମାଧ୍ୟମରୁ କି ଆପଣମାନେ ଯେତେବେଳେ କୌଣସି ମତ ରଖୁଛନ୍ତି ଦୁଇ ଜଣ ଆର୍ଟିଷ୍ଟଙ୍କ ଉପରେ ଟିକିଏ ଶାଳୀନତା ରକ୍ଷା କରନ୍ତୁ ଆଉ ଆଉ ମେସେଜଟା କାହାକୁ ଦେବେ ଗଣମାଧ୍ୟମକୁ ଦେବେ ନା ଦର୍ଶକ ନାଇଁ ଗଣମାଧ୍ୟମକୁ ନୁହଁ ଗଣମାଧ୍ୟମକୁ ଗଣମାଧ୍ୟମ ଦ୍ୱାରା ଯେଉଁମାନେ ଦର୍ଶକ ଯେଉଁମାନେ ଅଡିଏନ୍ସ କିଛି କହିଦେଉଛନ୍ତି ଇଆଡ଼ୁ ସିଆଡ଼ୁ କଥା କିଛି କହିଦେଉଛନ୍ତି ସେଇ କଥାଟାକୁ ଟିକିଏ ଶାଳୀନତା ରକ୍ଷା କରି କହିଲେ ନିହାତି ଭଲ ହୁଅନ୍ତା କାହିଁକିନା ମତ ଦେବା ପାଇଁ ସମସ୍ତେ ଅଛନ୍ତି କେହି ବି କିଛି କହିଦେବେ ସେମାନେ ଜାଣିନାହାନ୍ତି ପ୍ରକୃତରେ ଘଟଣା କ'ଣ କ'ଣ ହେଇଛି କ'ଣ ନାହିଁ ତାପରେ ଇଏ ହେଉଛି ବହୁତ ନିତିଦିନିଆ ଜୀବନର ଇଏ ଗୋଟେ ଆଜିକାଲିର ଗୋଟେ ରେଗୁଲାର କାହାଣୀ ଇଏ ଫୋକସ୍ ହେଇଯାଇଛି ସବଜେକ୍ଟଟା ଆଉ ଯେଉଁ ପ୍ରକାର କଥା ଆସୁଛି ଯେଉଁ ପ୍ରକାର ଆଲିଗେସନ୍ ଆସୁଛି ଏଗୁଡ଼ାକ ସବୁ ବଡ଼ ଆଶ୍ଚର୍ଯ୍ୟ ଆଉ ତା ଉପରେ ଟିକିଏ ତାଲା ଲାଗିବ ଅଙ୍କୁଶ ଲାଗିବା ଦରକାର ମୁଁ ଯେତିକି ଭାବୁଛି